ହେଉଛି ଶର୍ମିଷ୍ଠା ସାହୁ। ମୁଁ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅନ୍ତର୍ଗତ ଗୋସର ଗ୍ରାମରୁ ଆସିଅଛି। ନା କଣ? ଶର୍ମିଷ୍ଠା ସାହୁ। ଶର୍ମିଷ୍ଠା। ଆଉ ଜଣେ ଭଉଣୀ ଅଛନ୍ତି, ଦେବଯାନୀ। ଗୋଟେ ବଢିଆ ନା ଏଠି, ଶର୍ମିଷ୍ଠା ଦେବଯାନୀ, ବଢିଆ କଥା ଇଏ। ଆଉ ଯିବାନି ସିଆଡେ। ତ ଜଣେ ରାଜାଙ୍କ କନ୍ୟା, ଜଣେ ଗୁରୁଙ୍କ କନ୍ୟା, ନାଇଁ? ଆଜ୍ଞା, ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟରୁ ଏଇ ବିଷୟବସ୍ତୁ ଗୁଡ଼ିକ ଆସିଅଛି, ଚରିତ୍ର ଗୁଡ଼ିକ ମଧ୍ୟ ଆସିଅଛି। ଦେଖିଲି ଏଠି। କହିବାରୁ କଣ କରନ୍ତି? ମୁଁ ଡିଏଭି ପବ୍ଲିକ ସ୍କୁଲ, ଏନଟିପିସି, ତାଳଚେର ଥର୍ମାଲରେ ଓଡ଼ିଆ ଟିଚର ଭାବରେ ନିଯୁକ୍ତି ପାଇଛି। ଆଉ ମୁଁ କଣ ଏଠି ପଢେଇ ଗଲା, ମୁଁ ଟିକେ ମନେ ପକେଇଦେଲି। କଣ ମୋର ମନେ ପଡିଲା, ଆମେ କଣ ସେ ଗହିରେ ତ ବିଲ ନାହିଁ, ଆଉ କାହିଁ ହଳବର୍ତ୍ତି କରିବୁ, ହେଲା କି? ବଢିଆ, ଦେଖିଲେ ଏଠି। ତେବେ ଯାହା ହଉ, କଣ ରହିଛି ଅନୁଭୂତି? ସାର୍, ସେ ଲୀଳାମୟଙ୍କ ସୃଷ୍ଟି ତ ବଡ଼ ବିଚିତ୍ର, କ'ଣ କହିବି ତାଙ୍କ ବିଷୟରେ। ତ ଆଜି ଏଇ ସ୍ମୃତିଟି, ଆଜି ଏଇ ଅନୁଭୂତିଟି କେବଳ ମୋ ଭଉଣୀ ପାଇଁ। ସେ କିପରି ଭାବରେ ଆମ ପରିବାର ଗୋଟେ ଆଶୀର୍ବାଦ ସଦୃଶ ହେଇଛି, ଏଇ ଜଗାଙ୍କର କିପରି ଭାବରେ ଗୋଟେ ଆଶୀର୍ବାଦ ସ୍ୱରୂପ, ଫଳ ସ୍ୱରୂପ ଆମ ପରିବାରକୁ ଆସିଅଛି, ତାର ଅନୁଭୂତି ଟିକେ କହିବି। ତେବେ ଯେବେ ମୁଁ ଦ୍ୱିତୀୟ କ୍ଲାସରେ ପଢ଼ୁଥିଲି, ବାପାଙ୍କ ସହିତ ସ୍କୁଲ ଏକ୍ସକର୍ସନରେ ଆସିଥିଲି। ସେତେବେଳେ ଚନ୍ଦନ ଅର୍ଗଳି ଭିତରେ ଏମିତି ଦେଇକି, ବାଟ ଦେଇକି ଯିବା ପାଇଁ ହୁଏ। ବାପାଙ୍କ ପକେଟରୁ କଳା କଲମଟିଏ ଖସି ପଡ଼ିଛି। ସେଇ ସମୟରେ ମୋ ମନ ତ ସେଇଥିରେ କଳା କଲମରେ ଅଛି। ବାପା କହିଲେ, ନା ଝିଅ, କଳା କଲମକୁ ଏଇଠି ଗୋଟେଇବା ମୂର୍ଖାମି ହେବ। ସେଟା କଳା ଠାକୁର ସେ କଳା କଲମକୁ ନେଇଯାଇଛନ୍ତି। ତ ତାଠୁ ଭଲ ହବ ତୁ ବର୍ତ୍ତମାନ ସେ କଳା ଠାକୁରଙ୍କୁ କିଛି ଗୋଟେ ମାଗିଦେ। ସେଇ ସମୟରେ ଯେହେତୁ ମୁଁ ୱାନ୍ ୱାନ୍ ଗାର୍ଲ ଚାଇଲ୍ଡ ଥିଲି ଆମ ପରିବାରର, ତ ସାଙ୍ଗେ ସାଙ୍ଗେ ମୋ ମନକୁ ଆସିଲା କି ମୋର ଭଉଣୀଟିଏ ହୁଅନ୍ତା, ମୁଁ ତା ସାଙ୍ଗରେ ଖେଳନ୍ତି। ଠିକ୍ ସାର୍, ବର୍ଷେ ପରେ, ବିଶ୍ୱାସ କରିବେନି, ବାହୁଡ଼ା ଦଶମୀ ତିଥିରେ ମୋ ଭଉଣୀ ଆମ ଘରକୁ ଗୋଟେ ଆଶୀର୍ବାଦ ସଦୃଶ ଆସିଲା ଏବଂ ବର୍ତ୍ତମାନ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ତୃତୀୟ ବିଭାଗ, ତୃତୀୟ ବର୍ଷରେ ଅଛି ଶିକ୍ଷା ବିଭାଗରେ। ଏଜୁକେସନ ଡିପାର୍ଟମେଣ୍ଟଟା ତ ଭଲରେ। ବାପା କଣ କରନ୍ତି? ସାର୍, ପ୍ରଧାନ ଶିକ୍ଷକ, ଝରାବେରିଣୀ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଆପଣଙ୍କର ପୁରା ଟିଚର ଫ୍ୟାମିଲି। ଆଜ୍ଞା। କିଏ କହେ ଆଗେ ଥିଲା ମାଷ୍ଟର ପୁଅ ମୂର୍ଖ? ଇତିହାସ ବଦଳେଇ ଦଉଛନ୍ତି ଆଜିର ପିଲା। କିଏ କହେ? ଶିକ୍ଷକଙ୍କ ପିଲା ନିଶ୍ଚିତ ଟିଚିଂ ଲାଇନରେ ସେ ଶିକ୍ଷକ ହେଇପାରିବେ, କାହିଁ ହେବେନି? ନିଷ୍ଠା ଆଉ ପରାକାଷ୍ଠା ଯଦି ରହିବ, ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ବହୁତ ସୁନ୍ଦର କଥା। ତାହେଲେ କଳା ଠାକୁର କଳା କଲମ ନେଇଗଲେ। ଆଜ୍ଞା। ଆଉ କଳା କଲମ ନେଲେ ବୋଲି ସମସ୍ତଙ୍କୁ କଲମରେ ଚାଷ କରିବାକୁ ଦେଲେ। ଆଜ୍ଞା, ଗୋଟେ ନୂତନ ଭଲ ମଣିଷ ଗଢ଼ିବାର ଯୋଉ ପ୍ରୟାସରେ ମୁଁ ଅଛି, ଏଇ କଳା ଠାକୁରଙ୍କର, ଏଇ ଲୀଳାମୟଙ୍କର ସୃଷ୍ଟିରେ ମୁଁ ତାକୁ ଉତ୍ତରୋତ୍ତର ଉନ୍ନତି କରିପାରେ, ଗୋଟେ ନୂତନ ଯୁଗର ସମ୍ଭାବନା ମୁଁ ଆଜି ତିଆରି କରିପାରେ, ଏତିକି ଖାଲି କଳା ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ମଣିଷ ତିଆରି କାରଖାନାରେ ଅଛନ୍ତି ଆଉ। ଆଜ୍ଞା। ମଣିଷ ତିଆରି ଫ୍ୟାକ୍ଟ୍ରି ଶିକ୍ଷକ ମାନେ କଣ? ଗୋଟେ କୁମ୍ଭାର କଣ କରେ? ସେ ସେ ସେଇ କୁମ୍ଭାର ଚକଟି ତାର, ସେଇ ଚକରେ ଦୀପଟିଏ ଗଢିବ, ସେଇ ଚକରେ ହାଣ୍ଡିଟିଏ ଗଢିବ, ସେଇ ଚକରେ ସରା ଗଢିବ, ଚକ ସେଇ ଗଢିବ ସବୁ ବିଭିନ୍ନ ପ୍ରକାର। ଶିକ୍ଷକ ସେମିତି କୋଉ ପିଲା କେମିତି, ତାକୁ ମାନେ ତା ମାଇଣ୍ଡ କି ଷ୍ଟଡି କରି ସେ କେମିତି ବୁଝିବ, ତାକୁ ବୁଝେଇବା ଦାୟିତ୍ୱ। ଆଉ ଛୋଟିଆ ମୋଟିଆ କଥା ନୁହଁ। ଆଉ ସକାଳ ଘରେ ପିଲାମାନେ ବୋଧେ ବାପା ମାଙ୍କ ପାଖରେ କମ ସମୟ, ଶିକ୍ଷକ ପାଖରେ ବେଶୀ ସମୟ ରହୁଛନ୍ତି। ଆଜ୍ଞା, ଆମେ ସେଇ ଚିକିଟା ମାଟିକୁ, ମାନେ ନିଦା ମାଟିକୁ ଆଣିକି ଆମେ ଗୋଟେ ମାଠିଆରେ ପ୍ରସ୍ତୁତ ମଧ୍ୟ କରିପାରୁ। ବଢିଆ କଥା ମନେ ପଡିଗଲା। ଗୋଟେ ବଡ ପଥର ଥିଲା, ଆଉ ଗୋଟେ ତା ପାଖରେ ଛୋଟ ପଥର ଥିଲା। ସେ ବଡ ପଥରଟା ଯୋଉ ଥିଲା, ତାକୁ କିଛି ଲୋକ ଆସିଲେ, ସେ ଛୋଟ ପଥରଟିକୁ ଆଗ ନେଇଗଲେ। ନେଲା ବେଳେ ତାକୁ ଟିକେ କଣ ସବୁ ହଣା କଟା କୁଟୁ କଲେ, କହିଲେ ଏଇଟା ହବ। ସେ ବଡ ପଥର ଦେଖିଲା, କହିଲା, ଦେଖିଲୁ, ତୋ ବେଳା ପଡିଲା, ତୁ ଗଲୁ, ଏବେ ତୁ ଆଉ କାମରେ ନୁହଁ, ତୁ ତ ଗଲୁ, ମୁଁ ମୋର ଏଠି ରଖିଲି, ଦେଖେ ତତେ କେମିତି ହଣା କଟା ଟୁକଟା କରି କଟାକଟି କରୁଛନ୍ତି। କିଛି ଦିନ ଗଲା, ଯେତେବେଳେ ସେ ପଥରରେ କଣ ହେଲା ନା ମୂର୍ତ୍ତି ତିଆରି ହେଇଗଲା। ଯେତେବେଳେ ମୂର୍ତ୍ତି ତିଆରି ହେଇଗଲା, ଆଉ ଗୋଟେ ପୋଖରୀ ପାଖରେ, ସେଠି ମନ୍ଦିରରେ ପୋଖରୀ ଅଛି, ସେ ପୋଖରୀ ପାଖରେ ଚିନ୍ତା କଲେ ଯେଠି ଗୋଟେ ଭଲ ପଥରଟିଏ ଦରକାର, ଏଠି ଗୋଡ ହାତ ଲୋକ ଗୋଡ ଘଷିବେ, ଆମର ଗୋଡ ଘଷା ପଥର ଯେମିତି କୁହାଯାଏ। ସେ କଣ କଲେ, ଏଇ ସେଇଠି ପାଖରେ ଯୋଉ ପଥରଟି ଥିଲା, ବଡ ପଥର, ସେ ପଥରଟି ଆଣିକି ସେଇଠି ପକେଇଲେ। ସେ ପଥରରେ ଲୋକ ଗୋଡ ଘଷିଲେ। ସେ ପଥର ଯେତେବେଳେ ଆସିକି ଦେଖିଲା, କହିଲା, ଆରେ ତୁ ତ, ନା ହଁ ଭାଇ, ନା ତୁ କେମିତି, ନା ତୁ ସେତେବେଳେ ହସୁଥିଲୁ, କିନ୍ତୁ ମୁଁ ସେତେବେଳେ କୁଟୁ କୁଟୁ ଯୋଉ ଖାଉଥିଲି, ପ୍ରହାର ଖାଉଥିଲି, ସେ ପ୍ରହାରକୁ ମୁଁ ସହ୍ୟ କରିଥିଲି। ଆଉ ସେ ପ୍ରହାର ସହ୍ୟ କରିବା ଦ୍ୱାରା ଲୋକ ଆସି ମତେ ମୁଣ୍ଡିଆ ମାରୁଛନ୍ତି, ତତେ ଆସିକି ତୋର ତୋ ଉପରେ ଗୋଡ ଘଷୁଛନ୍ତି। ତେଣୁ ଆମେ ଚେଷ୍ଟା କରିବାକୁ ପଡିବ। ଯିଏ ଯେତେ ସହିଛି, ସେ ସେତେ ଆଗକୁ ଯାଇଛି। କିନ୍ତୁ ବେଳେ ବେଳେ ମହାପ୍ରଭୁ ଏଇ କଷ୍ଟ ଦଉଥାନ୍ତି। ସେ କଷ୍ଟଟା ଆମକୁ ବାଧେ, କିନ୍ତୁ ତା ଭିତରେ କୃଷ୍ଣ ଛପିକି ଥାନ୍ତି। ଜୟ ଜଗନ୍ନାଥ। ୟେସ୍ ସାର୍, ଦେଖେ ଆଜ୍ଞା। ବାପା ମା ସମସ୍ତେ ଦେଖନ୍ତି, ଏବେ ବି ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟ। କଣ କହିବେ? ଏତିକି ଖାଲି କହିବି, ସମସ୍ତ ମାନବ ଜାତିକୁ, ମାନବ ସମାଜ ପାଇଁ ଗୋଟେ ବାର୍ତ୍ତା। ନିଜ ଆମେ ଜାଣିଛନ୍ତି ସମସ୍ତେ, ମାନିଲେ ଠାକୁର, ନ ମାନିଲେ ପଥର। ତ ସେହିପରି ଭାବରେ ନିଜ ମନରେ ଗୋଟେ ଏପରି ଭାବରେ ସକାରାତ୍ମକ ମନୋଭାବ ଆଣନ୍ତୁ, ଆଧ୍ୟାତ୍ମିକ ଚେତନା ଆଣନ୍ତୁ, ଯାହାଫଳରେ କି ଏ ଦୁନିଆ ସାରା ଖାଲି କାଳିଆ କାଳିଆ ବାସିବ। ଏତିକି ଖାଲି କହିବି। ଜୟ ଜଗନ୍ନାଥ। ଆଉ ଏଇ ବଢିଆ କଥାଟିଏ ସମାନ କହିଲେଣି। କଣ ସମସ୍ତେ କାଳିଆ ପଡିଯିବ? ନାଇଁ ନାଇଁ, କାଳିଆ କାଳିଆ ବାସିବ ନା। ଭଲ କଥାଟି କହିଲେ ନା, କାଳିଆ କାଳିଆ ବାସିବ। କାଳିଆ ପଡ଼ିଗଲେ କଣ ହେଇଛି ଆମ ଦେଶ ପରା? ସେଇଥିପାଇଁ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ଘୃଣା କରୁଥିଲେ। ଆରେ, ଆମେ କଳାର ଦେଶ, ଜଗନ୍ନାଥଙ୍କ ଦେଶ, ଆଉ ସବୁ ପ୍ରକାର କଳା ଏଇଠି, ସବୁ ପ୍ରକାର କଳା ଭାରତ ବର୍ଷରେ। ଆପଣ କଳା ପଢୁନାହାନ୍ତି? ବିଜ୍ଞାନରେ କଳା, ବାଣିଜ୍ୟରେ କଳା, ସବୁଥିରେ କଳା। ତେଣୁ ଆମ କଳା ଠାକୁର, 16 କଳାର ଠାକୁର। ଆମେ ଗର୍ବିତ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ।